ପରମ୍ପରା ଆଳରେ ଜୁଆ ଖେଳ ଗଞ୍ଜାମରେ ବଢୁଛି ଜୁଆଡ଼ିଙ୍କ ପ୍ରାଦୁର୍ଭାବ ଦୁଇ ଦିନ ଭିତରେ ଶହେରୁ ଉର୍ଦ୍ଧ ଜୁଆଡ଼ି ଗିରଫ ଲକ୍ଷ ଲକ୍ଷ ଟଙ୍କା ଜବତ ଗୋଟିଏ ପଟେ ଚାଲିଛି ପାର୍ବଣର ଋତୁ ଅନ୍ୟପଟେ ପରମ୍ପରା ନାଁରେ ଘରେ ଘରେ ଜମୁଛି ତାସ୍ ଖେଳର ଆସର ଜୁଆ ଖେଳରେ ମାତୁଛନ୍ତି ଶହ ଶହ ଲୋକ ଗଞ୍ଜାମରେ ଦଶହରା କୁମାର ପୂର୍ଣ୍ଣିମାଠୁ ଆରମ୍ଭ ହୋଇଛି ଜୁଆ ଖେଳ ଆଉ ପ୍ରତିଦିନ ଥାନାକୁ ଆସୁଛି ମାମଲା ପ୍ରତ୍ୟେକ ବର୍ଗର ଲୋକମାନେ ଜୁଆ ଖେଳରେ ମସଗୁଲ ତାସ୍ ପାଲିର ଚାହିଦା ଭିତରେ ନୋଟର ବର୍ଷା ହେଉଛି ଦଶ ଟଙ୍କା ରଖି ଦଶ ଟଙ୍କା ନାଁରେ ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା କେବଳ ନୋଟ୍ ନୁହେଁ ଘରର ସୁନାରୂପା ମଧ୍ୟ କୁଆଡ଼େ ବାଜି ଲଗାନ୍ତି କିଛି ପେସାଦାର ଜୁଆଳି ଗୋଟିଏ ପଟେ ପରମ୍ପରା ଆଳରେ ଶହ ଶହ ଜୁଆଳିଙ୍କ ଆବିର୍ଭାବ ଅନ୍ୟପଟେ ରୋଜଗାର ନଥିବା ହେତୁ ଟଙ୍କା ପାଇବା ଆଶାରେ ନିଜ ପିତାଙ୍କ କଷ୍ଟ ଅର୍ଜିତ ସମ୍ପତ୍ତିକୁ ମଧ୍ୟ ବାଜିରେ ଲଗାଇ ଦିଅନ୍ତି ଯୁବପିଢ଼ି ଏମିତିକି ଅନେକ ଲୋକ ଜୁଆ ଖେଳି କୋଟିପତିରୁ ଦାଣ୍ଡର ଭିକାରୀ ମଧ୍ୟ ହୋଇପଡ଼ିଛନ୍ତି ଜୁଆ ଖେଳିବାର ଅର୍ଥ ଯେ ଟଙ୍କା ଲଗେଇକିରି ଜୁଆ ଖେଳିବା ତା ଅର୍ଥ ନୁହେଁ ମଜା ମଜଲିସ୍ ପାଇଁ ଖେଳିବା କଥା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଏହି ବଡ଼ ଜିଲ୍ଲାରେ କୌଣସି ଶିଳ୍ପ କାରଖାନା ନାହିଁ କୌଣସି ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ପାଇଁ ରୋଜଗାର ପନ୍ଥା ନାହିଁ ତେଣୁ ବାଧ୍ୟ ହୋଇ ଶିକ୍ଷିତ ଯୁବଗୋଷ୍ଠୀ ଏ ଜୁଆ ଖେଳ ଖେଳିବା ପାଇଁ ଆଗେଇ ଆସୁଛନ୍ତି ଲୁଚି ଛପିକିରି ପୋଲିସଙ୍କୁ ଚକମା ଦେଇ ଗଳି କନ୍ଦିରେ ମଧ୍ୟ ବଡ଼ ବଡ଼ ଜୁଆ ଖେଳ ଖେଳୁଛନ୍ତି ଯୁବକମାନଙ୍କର କୌଣସି ଚାକିରି ବାକିରି ନାହିଁ ସେମାନେ ଯାହା କିଛି ପଢ଼ାପଢ଼ି କରୁଛନ୍ତି ତାପରେ ଚାକିରି ବାକିରି ନଥିବା ଫଳରେ ଏଥିପ୍ରତି ସେମାନେ ବେଶୀ ଆକୃଷ୍ଟ ହେଉଛନ୍ତି କ୍ରିକେଟରେ ସେମାନେ ବେଶୀ ଖେଳାଖେଳି କରୁଛନ୍ତି ପଇସା ବାନ୍ଧୁଛନ୍ତି ସେମିତି ଏ ତାସ୍ ଖେଳରେ ସେମାନେ ପୁରା ଇନଭଲ୍ଭ ହେଉଛନ୍ତି ଘରଦ୍ୱାର ଏମିତି ସମୟ ପଡ଼ିଲେ ଘରଦ୍ୱାର ମଧ୍ୟ ବିକ୍ରି ତେଣୁ ଅତ୍ୟନ୍ତ ଦୁଃଖର କଥା ଜୁଆଡ଼ିକୁ କେତେ ପ୍ରକାର ବିଭିନ୍ନ ମାଧ୍ୟମରେ କହିଲେ ମଧ୍ୟ ଲୋକେ ସେ ପାରମ୍ପରିକ ପ୍ରଥା ନାଁରେ ସେମାନେ ଖେଳ ଖେଳୁଛନ୍ତି ଅନ୍ୟ ପକ୍ଷରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କେବଳ ଦୁଇ ଦିନ ଭିତରେ ଶହେରୁ ଉର୍ଦ୍ଧ ଜୁଆଡ଼ି ଗିରଫ ସହ ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି ଗୋଟିଏ ମାସରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ 200 ମାମଲା ମଧ୍ୟ ରୁଜୁ ହେଲାଣି 1050 ଜୁଆଡ଼ି ଗିରଫ ହେବା ସହ 250 ମୋବାଇଲ ଜବତ ହେଲାଣି ଏମିତିକି ପାଖାପାଖି 30 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇସାରିଛି ଅନ୍ୟପଟେ ପୋଲିସ ଦିନରାତି ଧରପଗଡ଼ କରୁଛି ସାବାଡ ହେଉନାହାନ୍ତି ଜୁଆଡ଼ିମାନେ ଆଜି ରାତି କୁମାର ପୂର୍ଣ୍ଣିମା ରାତି ଏବଂ ଆଗକୁ ମଧ୍ୟ ଜୁଆ ଖେଳକୁ ଆଖି ଆଗରେ ରଖି ପୋଲିସ ବ୍ୟାପକ ବ୍ୟବସ୍ଥା କରିବା ସହ ସଚେତନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସେପଟେ ଜୁଆ ଖେଳକୁ ସେମିତି କିଛି ଦଫା ନଥିଲେ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ଜୁଆଡ଼ିଙ୍କ ମୂଳଚେରକୁ ଯଦି ଧରିବେ ତେବେ ଆଇନ ଅନୁଯାୟୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜୁଆ ଖେଳ କମିବ ବୋଲି କହିଛନ୍ତି ଆଇନଜୀବୀ ଗଞ୍ଜାମ ପୋଲିସ ରେଡ୍ ବି ଜାରି ରଖିଛନ୍ତି ବହୁତ ପରିମାଣରେ ସଫଳ ବି ପାଇଛନ୍ତି ଆଉ ମା ମୁଁ କହିବି ଯେଉଁମାନେ ପାର୍ଟିକୁଲାରଲି ୟୁଥ୍ ମାସ ଯେଉଁମାନେ ଖେଳୁଛନ୍ତି ଏସବୁ ଜିନିଷ ବେଟିଂରେ କିମ୍ବା ଜୁଆ ତ ଏଥିରୁ ସେମାନେ ମାନେ କ୍ଷାନ୍ତ ରହିବା କଥା କାରଣ ଏଥିରେ କୌଣସି ପ୍ରକାର ଲାଭ ନାହିଁ ପାର୍ଟିକୁଲାରଲି ଆମେ ବି ଯେତିକି ଇନଭେଷ୍ଟିଗେସନ୍ କରୁଛୁ ମାନେ ସେମାନେ ତା କ୍ଷତିରେ ହିଁ ପଡ଼ିଥାନ୍ତି ତା ପାଇଁ ସେମାନେ କ୍ରାଇମ୍ ବି କରିଥାନ୍ତି କିମ୍ବା କାହାଠୁ ଲୋନ୍ ବି ଆଣିଥାନ୍ତି ତ ଆର୍ଥିକ ଅବସ୍ଥା ବି ତାଙ୍କର ଖରାପ ହୋଇଥାଏ ସେଥିପାଇଁ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି ସେମାନେ ଏସବୁ ଖେଳରୁ ଦୂର ରହିବେ ପ୍ଲସ୍ ଏଇଟା ଗୋଟେ କ୍ରିମିନାଲ୍ ଆକ୍ଟ ଆଉ ତାଙ୍କ ନାଁରେ କେସ୍ ବି କରାହେଉଛି ଆରେଷ୍ଟ ବି ହେଉଛନ୍ତି ତ ଡେଫିନେଟଲି ତାଙ୍କ ପାଇଁ ଏଇଟା ଭଲ ନୁହଁ ଯେଉଁମାନେ ଜୁଆ ଖେଳନ୍ତି ସେମାନେ ବର୍ଷରେ 360 ଦିନ ଜୁଆ ଖେଳନ୍ତି ଜୁଆ ଯେଉଁମାନେ ଖେଳନ୍ତି ତାଙ୍କ ଅପେକ୍ଷା ଜୁଆ ଯେଉଁମାନେ ଖେଳାନ୍ତି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହୋଇପାରନ୍ତା ତାହେଲେ ଜୁଆ ଖେଳ ବନ୍ଦ ହୋଇଯାଆନ୍ତା ଜୁଆ ଖେଳ କେଉଁମାନେ ଖେଳାଉଛନ୍ତି ନା ଯେଉଁମାନେ ତଥାକଥିତ ବଡ଼ପଣ୍ଡା ସମାଜର ବୋଲି ବୋଲାଉଛନ୍ତି ସେମାନେ ଜୁଆ ଖେଳ ଖେଳାଉଛନ୍ତି ସେମାନେ ବିଭିନ୍ନ ଲୋକଙ୍କ ସହିତ ତାଙ୍କର ଲିଆସେନିଂ ଥାଉଛି ସେମାନେ ପୋଲିସକୁ ଏବଂ ସେମାନେ ପ୍ରଶାସନକୁ ସେମାନେ ସେଠିକାର ଲୋକାଲ ଗୁଣମାନଙ୍କୁ କନଫିଡେନ୍ସକୁ ନେଇ ଜୁଆ ଖେଳ ଖେଳାଉଛନ୍ତି ତେବେ ଗଞ୍ଜାମରେ ପରମ୍ପରା ନାଁରେ ଦିନକୁ ଦିନ ବଢୁଛି ଜୁଆ ଖେଳ ଏବେ ପାର୍ବଣ ଋତୁ ଚାଲିଥିବା ବେଳେ ଜୁଆଡ଼ିଙ୍କ ମୂଳ ସାମ୍ରାଜ୍ୟକୁ ରୋକିବା ପୋଲିସ ପକ୍ଷେ ଚ୍ୟାଲେଞ୍ଜ ହେବ ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାଗଙ୍କ ରିପୋର୍ଟ ଅଗଷ୍ଟ